ଓଡ଼ିଶା ମିରର ଏବଂ ମୁଁ ଓଡ଼ିଆ ମୋ ଓଡ଼ିଶା ମିଳିତ ଆୟୋଜନରେ ସ୍ଥାନୀୟ ଦୂରସଞ୍ଚାର ଭବନ ସମ୍ମିଳନୀ କକ୍ଷରେ ଓଡ଼ିଆ ସାମ୍ବାଦିକତା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ଆଜିର ଦିନରେ ଅଗଷ୍ଟ 4ରେ ପ୍ରକାଶ ପାଇଥିଲା। ଓଡ଼ିଶାର ଭାଷା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ସହ ନଅଙ୍କ ଦୁର୍ଭିକ୍ଷର ଦାରୁଣ ଦୃଶ୍ୟ ସବୁ ଉତ୍କଳ ଦୀପିକା ମାଧ୍ୟମରେ ପ୍ରକାଶ ପାଇଥିଲା। ସେ ଦିନକୁ ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ ପାଳନ କରାଯାଇ ଆସୁଛି। ଆୟୋଜିତ ସଭାରେ ବରେଣ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ତଥା ଟିମ୍ ଗ୍ରୁପ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ପଦାର୍ଥ ବିଜ୍ଞାନ ପ୍ରାଧ୍ୟାପକ ଓ ମହର୍ଷି ଡେୟାର ଡେଭିଲ୍ ଗ୍ରୁପ୍ ପ୍ରତିଷ୍ଠାତା ଡକ୍ଟର ମିହିରଞ୍ଜନ ଶରଣ, ବିଜେବି କଲେଜ ସାମ୍ବାଦିକ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପିକା ରାଜଲକ୍ଷ୍ମୀ ଦାସ, ବରିଷ୍ଠ ରାଜନେତା, କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ତଥା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ରାଉତ, ଏମ୍ବିସି ଟିଭି ସହ ସମ୍ପାଦକ ଶ୍ରୀଯୁକ୍ତ ମଳୟ ରଞ୍ଜନ ମହାନ୍ତି, ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ସ୍ତମ୍ଭକାର ଓ ପ୍ରେରଣାଦାୟୀ ବକ୍ତା ତଥା ଅଜୟ ଇନ୍ସୁରାନ୍ସ ଏକାଡେମୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜୟ କୁମାର ନାୟକ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗ ଉତ୍କଳ ଦୀପିକାଠାରୁ ଡିଜିଟାଲ ସାମ୍ବାଦିକତା, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ଅଭିମତ ପ୍ରକାଶ କରିଥିଲେ। 1866 ଅଗଷ୍ଟ 4ରେ କର୍ମବୀର ଗୌରୀଶଙ୍କର ରାୟ ଏହାକୁ ଆରମ୍ଭ କରିଥିଲେ। ନଅଙ୍କ ଦୁର୍ଭିକ୍ଷରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ସମାଜର ଶେଷ ଧାଡ଼ିର ଲୋକ ତାର ସ୍ୱରକୁ ଆଗ ଧାଡ଼ିକି ଆଣିବା ପାଇଁ ଏବଂ ସ୍ୱରକୁ ଉତ୍ତୋଳନ କରିବା ପାଇଁ ଗୌରୀଶଙ୍କର ରାୟ ତାଙ୍କ ଉଦ୍ୟମରେ ବହୁତ ଆଗକୁ ଯାଇଥିଲେ ଏବଂ ତା ଆଜି କୌଣସି ମିଡ଼ିଆ ଏପର୍ଯ୍ୟନ୍ତ ପାଳନ ନ କରି ଆମେ ସେଇ ଇଂଲିଶ ଉପରେ ଆଗକୁ ଯାଉଛନ୍ତି। ହାଲୋ, ହାଏ, ଟାଟା, ବାଏ ବାଏ କରୁଛନ୍ତି। ଯେପରିକି ଆମର ଜନ୍ମଦିନ ହେଲା ବେଳକୁ ଆମେ ଆମର ଜନ୍ମଦିନ ପାଳନ ନ କରିକିରି ବାର୍ଥଡେ ପାଳନ କରୁଛନ୍ତି। ଇଂଲିଶର ଜାନୁଆରୀ 1କୁ ଆମେ ଅତି ଜୋରଦାରରେ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଓଡ଼ିଆର ଯେଉଁ ଆମର ଏପ୍ରିଲ ଯେଉଁ ସଂକ୍ରାନ୍ତି ଦିନ, ଆମେ ତାକୁ ଭଲ ଭାବରେ ପାଳନ କରୁନାହାନ୍ତି। ତେଣୁ ଆଜି ଓଡ଼ିଶା ମିରର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲା, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବ୍ୟାପକ ହେବ, ଆଗକୁ ଯିବ। ସେଥିପାଇଁ ମୋ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ବି ଏଠିକି ଆସିଥିଲେ, ଯେଉଁ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଏଠିକି ଆସିଥିଲେ, ବହୁ ସାମ୍ବାଦିକ ଆସିଥିଲେ, ଛାତ୍ରବନ୍ଧୁମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେ ବାହାରକୁ ଏ କଥା ପ୍ରକଟ ହେବ। ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଆ ସାମ୍ବାଦିକତା ଦିବସ ଅଧିକରୁ ଅଧିକ ପାଳନ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ଯିଏ ଆମର ପୂର୍ବସୂରୀ ଥିଲେ, ଯିଏ ସାମ୍ବାଦିକତା କେମିତି କରାଯାଏ, ସାମ୍ବାଦିକତାର ଭୂମିକା କ'ଣ ଯିଏ ଆମକୁ ଶିଖେଇଛନ୍ତି, ତାଙ୍କ କଥା ଯଦି ଆମେ ମନେ ନ ପକାଇବା, ତେବେ କେଉଁଠି ନା କେଉଁଠି ଗୋଟିଏ ବ୍ୟବସ୍ଥାଗତ ତ୍ରୁଟି ରହିଯିବ। ତେଣୁ ଆସନ୍ତା ବର୍ଷକୁ ଆମେ ଆକୁ ଆହୁରି ଜୋରଦାର କରିବୁ। ଜୟଦେବ ଭବନ କିମ୍ବା ଆଉ କେଉଁଠି ବଡ଼ କନଫରେନ୍ସ ହଲ୍ରେ ଆକୁ କରି ସବୁ ସାମ୍ବାଦିକଙ୍କ ପାଇଁ, ସବୁ ସାମ୍ବାଦିକଙ୍କୁ ଆମ ସହିତ ଯୋଡ଼ିବୁ। ଓଡ଼ିଶା ମିରର ତରଫରୁ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମଟି ସଫଳତାର ସହିତ ସମାପନ ହେଲା। ଆମ ସହିତ ବହୁତ ବଡ଼ ବଡ଼ ବିଶିଷ୍ଟ ଅତିଥିମାନେ ଥିଲେ। ତେଣୁ କାର୍ଯ୍ୟକ୍ରମଟି ସଫଳ ହେଇଛି। ଓଡ଼ିଶା ମିରର ମୁଖ୍ୟ ସମ୍ପାଦକ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକତା ଛାତ୍ରଛାତ୍ରୀ, ଯୁବ ଛାତ୍ର, ବୁଦ୍ଧିଜୀବୀ, କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ସାମ୍ବାଦିକତାକୁ ନେଇ ପାଞ୍ଚ ଜଣ କବି ସେମାନଙ୍କ ସ୍ୱରଚିତ କବିତା ପାଠନ କରିଥିଲେ। ସମସ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଅଧ୍ୟାପିକା ସୁଧାଂଶୁବାଳା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମିରର ନ୍ୟୁଜ୍।